ଭାଇରାଲ ଫେସବୁକ ରେ ଭାଇରାଲ ଅଲ ଇଣ୍ଡିଆ କୁ କରିଥିଲା ଯିଏ ହାଲଚାଲ ଏବେ ତାର ସାନ ସିଷ୍ଟର ବଢୁଛି ତାର ଡେଲି ଫଲୋର ତାଠାରୁ ବେଶି କରୁଛି ଧମାଲ ୟୁଟ୍ୟୁବ ରେ ଭାଇରାଲ ଫେସବୁକ ରେ ଭାଇରାଲ ଅଲ ଇଣ୍ଡିଆ କୁ କରିଥିଲା ଯିଏ ହାଲଚାଲ ଏବେ ତାର ସାନ ସିଷ୍ଟର ବଢୁଛି ତାର ଡେଲି ଫଲୋର ତାଠାରୁ ବେଶି କରୁଛି ଧମାଲ କଲିଜା ଥରି ଯାଉଛି ଯିଏ ଭିଡ଼ିଓ ତାର ଦେଖୁଛି କଲିଜା ଥରି ଯାଉଛି ଯିଏ ଭିଡ଼ିଓ ତାର ଦେଖୁଛି ଟିକେ ସିଏ ଚୁଲୁ ବୁଲି ଟିକେ ବାୟାଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ଜବରଦସ୍ତ ଭଏସ୍ ତାର ମସ୍ତ ଫିଗର ତାର ଦେଖିବ ଯିଏ ଖବରେ ଖୁଦ୍ ବସ୍ ବଲିଉଡ଼ରୁ ହିମେଶ ଭାଇ ସତେ କି ଡାକି ନବ ଗୀତ ଗାଇତେ ପ୍ଲେନ୍ରେ ଉଡ଼ି ଲାଗୁଛି ଇଏ ଯିବ ବଢ଼ିଆ ଲୁକ୍ ଦଉଛି ସିଏ ହସ ତ ଖଣ୍ଡେ ପାଇଛି ବଢ଼ିଆ ଲୁକ୍ ଦଉଛି ସିଏ ହସ ତ ଖଣ୍ଡେ ପାଇଛି ଟିକେ ସିଏ ଚୁଲୁ ବୁଲି ଟିକେ ବାୟାଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ମୁଁ ବାବୁ ସିଏ ରାମ ମଣ୍ଡଳର ସାନ ଭଉଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ବୟସ ତାର ବଢିଛି ସିନା ମନଟା ଛୋଟ ପିଲା ଭିଡିଓ ତାର ସାରା ଓଡ଼ିଶାରେ ଭାଇରାଲ ହେଇଗଲା ଲାଗୁଛି କିଏ ଭାଙ୍ଗି ଦବ ସବୁ ଗାୟିକାଙ୍କ ରେକର୍ଡ ଇଆ ନାଁରେ ଲାଗିବ ବୋଧେ ସବୁ ଜାଗାରେ ପୋଷ୍ଟର ମୁଣ୍ଡଟିଣ ହେଇଯାଉଛି ଯେ ଚେହେରା ତାର ଦେଖୁଛି ମୁଣ୍ଡଟିଣ ହେଇଯାଉଛି ଯେ ଚେହେରା ତାର ଦେଖୁଛି ଟିକେ ସିଏ ଚୁଲୁ ବୁଲି ଟିକେ ବାୟାଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ମୁଁ ବାବୁ ସିଏ ରାମ ମଣ୍ଡଳର ସାନ ଭଉଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ ମଣ୍ଡଳର ସାନ ଭଉଣୀ ସିଏ ରାମ ମଣ୍ଡଳର ସାନ ଭଉଣୀ।